ସିଏ ତ ଲେଖିନି ସୋଦର ପଇସା ଗୁଡ଼ା ମଣ୍ଡପ କରିନା କଲା ଏଇ ଦୀପ ଗୁଡ଼ାକ ଏଗୁଡ଼ା ଟୋଟାଲଟା ହେଉଛି ଆମର ଦୀପ ସମସ୍ତ ଭିତରେ ସବୁ ଆଜ୍ଞା ଲେଖିଲା ଘଣ୍ଟା ଘେର 32 ଆଙ୍ଗୁଳ ପଦ୍ମ ଦୀପ ମସ୍ତକ 84 ଆଙ୍ଗୁଳ ପୁସ୍ତକ ଦୀପ ପାଦରୁ ମସ୍ତକ ପର୍ଯ୍ୟନ୍ତ ଲେଖ ଆମ ଶରୀର ଦୀପ ଇଏ ମନେ ରଖିଥା କୁଶ ଦୀପ ତାପରେ କୁଶ ଦୀପ ଲେଖ କୁଶ ଦୀପ ଦେଖିଲେ କୁଶ ଦୀପ 12 ଆଙ୍ଗୁଳ ସ୍ତନରୁ ସ୍ତନ ହେଉଛି 12 ଆଙ୍ଗୁଳ ସେ ହେଉଛି କୁଶ ଦୀପ ମନେ ରଖ ପୁଅ କ'ଣ ଝିଅ କ'ଣ ସମସ୍ତେ ସମାନ କୁଶ ଦୀପ ଲେଖ 12 ଆଙ୍ଗୁଳ କୁଶ ଦୀପ ଲେଖିଲ କଉଞ୍ଚ କ୍ରଞ୍ଚ ଦୀପ 15 ଆଙ୍ଗୁଳ ବେକର ଘେର ହେଉଛି 15 ଆଙ୍ଗୁଳ ମାତ୍ର ମାପ ଯଦି ଭୁଲ ରହିବ ପଚାରିବ ଲେଖ 15 ଆଙ୍ଗୁଳ ବେକର ଘେର 15 ଆଙ୍ଗୁଳ କ୍ରଞ୍ଚ ଦୀପ ସାକଲ୍ୟ ଦୀପ କ୍ରଞ୍ଚ ଗଲେ ସାକଲ୍ୟ ଦୀପ କର୍ଣ୍ଣରୁ କର୍ଣ୍ଣ 12 ଆଙ୍ଗୁଳ କର୍ଣ୍ଣରୁ କର୍ଣ୍ଣ ହେଉଛି 12 ଆଙ୍ଗୁଳ ମାପ 12 ଆଙ୍ଗୁଳ ହେଉଛି ଦେଖ ମାପ 12 ଆଙ୍ଗୁଳ ଏତେ ଭୁଲ ହବ ଏଇଟା ତ ବ୍ୟାସଙ୍କର କଥା କର୍ଣ୍ଣରୁ କର୍ଣ୍ଣ 12 ଆଙ୍ଗୁଳ ଲେଖ ସାକଲ୍ୟ ଦୀପ ଲେଖିଦିଅ ଆଉ ଥରେ କହିପାରିବି ଏକାଥରେ ବିଲକୁଲ ଲେଖିବା ସାର୍ କେତେ ଥର କହିଲା ମାନେ ଗୁଡ଼େ କହିଲାଟା କଷ୍ଟ ହବନି କର୍ଣ୍ଣରୁ କର୍ଣ୍ଣ 12 ଆଙ୍ଗୁଳ ସାକଲ୍ୟ ଦୀପ ଲେଖିଲା ସାକଲ୍ୟ ଦୀପ ଲେଖ ଧର୍ମ କଣ ତମ ଘର କୋଉଟା ତମ ଗାଁ କୋଉଟା ଏସବୁ ଲେଖି ନେଇଛ ତ ମନେ ରଖିବ ଆଜ୍ଞା ଏଇଟା ଗୋଟେ ଚମ୍ପୁତି ଦୁଇ ଚକ୍ଷୁରୁ ପଛପଟ ଦେଇ ଘେର ଚବିଶ ଜାଣିବା ଦରକାର ନା କାମ ନାହିଁ ଖାଲି ଜାଣିବା ଆଲୋଚନା ହେଲେ ମନେ ପଛପଟ ଘେର 2 ଆଙ୍ଗୁଳି 24 ଆଙ୍ଗୁଳି ପଛପଟ ଘେର ଚକ୍ଷୁର ପଛପଟ ଘେର ହେଉଛି 24 ଆଙ୍ଗୁଳି ଚକ୍ଷୁର ପଛର ମାତ୍ର 24 ଆଙ୍ଗୁଳ ଏଇଟା ଯଦି 12 ଆଙ୍ଗୁଳ ହେଲେ ଏଇଟା 24 ବ୍ୟାସଙ୍କର ଲେଖା ତ ଭୁଲ କରିବେ ବ୍ୟାସ ଭୁଲ କରିବେ ଆମ ନିଜର ଭୁଲ ଆମେ କରିପାରିବୁ ଦେଖିଲ ଆଗରେ ବସୁନ ଲେଖା ଅଛି
ତମେ ଦେଖେ ଦେଖିବ ନା ତୁମେ ଦେଖିଲେ ମଲା ଭଳିଆ ଜମ୍ବୁ ଲେଖୁଛି ଜମ୍ବୁ ସେଟା କେତେ ଭାଗ କୋଉଠୁ କୋଉଠେ ପ୍ରଥମ ପାଉ ତମେ ପଞ୍ଚ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ ମୂଳେ ଥନ୍ତି ରହି ବ୍ରହ୍ମାଣ୍ଡ ଏମିତି ମାଳ ମାଳ ହେଇକି ଅଛି ଆମେ କିନ୍ତୁ ସହ କୋଟି କୋଟି ଲୋକ ଅଛନ୍ତି ସମସ୍ତେ ପ୍ରଭୁଙ୍କର କାମ କରୁଛୁ ଆମେ ନ କଲେ ତାଙ୍କର ପାଣି ଦେଉଛି ତମକୁ ଆଉ କହିଲେ କିନ୍ତୁ ମୁଁ ଡାକି ଦେଇଛି ଆଉ କ'ଣ ତମକୁ ପକାଉଛ କ'ଣ ହେଇଥିଲା କ'ଣ କହୁନ କ'ଣ ବୁଝିବ କହୁନ ପଟା କହୁଛେ ଆଉ କ'ଣ ରଖେଇଲେ ପରା ଏଠି ଡାକିଲେ ପରା ଜମ୍ବୁଜ ପରା ରହିଛି ଖାଲି ଆଶା କରି କାଳୁ ପର୍ଯ୍ୟନ୍ତ ନ ଆଙ୍ଗୁଳ ଆଶା ଅଗ୍ରରୁ କାଳୁ ପର୍ଯ୍ୟନ୍ତ ଦେଖ ନ ଆଙ୍ଗୁଳ ମାପ ହଉଛି କି ନାହିଁ ମାପୁନ ନ ଆଙ୍ଗୁଳ ହଉଛି ଆଶା ଅଗ୍ରରୁ କାଳୁ ପର୍ଯ୍ୟନ୍ତ ନ ଆଙ୍ଗୁଳ ଏଇଟା ହଉଛି ଜମ୍ବୁଜ ପାଠ ଭଲ ପାଠ ଲେଖିଲେ ସପ୍ତାହ ସାଙ୍ଗ ସପ୍ତାହ କହିବୁ ତମ ଗାଁ କହୁଛ ତମ ନାଁ କ'ଣ ଜାଣିଛ ଜାଣିଛ ଠିଆ ହେଇ କହ କହିପାରିବୁ ସାନ ସପ୍ତାହ ଦେଖି ବଡ଼ ସପ୍ତାହ ଆମେ କହିପାରିବ ସାନ ଫେରେ ବଡ଼ ସପ୍ତାହ ଆମେ କହିପାରିବ ତମ ପୁଅମାନେ ନାହାନ୍ତି ଆଉ ପୁଅମାନେ କାରଣ ନିଜ କଥା ବୁଝୁଛୁ ଆଉ ସରଜୁ ତମର କୋଉ ଗାଁ ତମର କୋଉ ଗାଁ କହ ତୁ ସର ତୁମେ ନୂଆ ତମର କୋଉ ଗାଁ ତମ ଧର୍ମ କ'ଣ ତମ ଗୋତ୍ର କ'ଣ ସତ୍ୟ ତମ ଗୋତ୍ର କ'ଣ ଝିଅ କ'ଣ ଅଚ୍ୟୁତ ଗୋତ୍ର ଅଚ୍ୟୁତ ନା ପ୍ରବଳ କ'ଣ ପଦ୍ମ ପ୍ରବଳ ହଉଛି ପଦ୍ମ କ'ଣ ତୁ ଭୁଲ କରିବାକୁ ତ ତୁ ଭୁଲ କରୁଛ ତାକୁ ମତେ ପଚାରେନି ତମେ ଲେଖିପାରୁନ ତମ ନିଜର ଭୁଲ ଇଆଡ଼େ କହୁଛ ଆମେ ଲେଖିବୁ ଆମେ ଜାଣିବୁ ମୁଁ କେତେବେଳେ ଭୁଲ ତମେ ଲେଖିପାରୁନ ଲେଖିବାରେ ବିଳମ୍ବ କରୁଛ କୋଉଠି ଅଛି କାର୍ତ୍ତିକ ମାସରେ କହିବ ପ୍ରତ୍ୟେକ ଝିଅମାନଙ୍କୁ ପଚରାହବ କହିବେ ଏଠି ଶିଖିକି ଆସିଥ ଭାଗବତ 12 ସ୍କନ୍ଧ ଯାକ ଆମ ଦେହରେ କୋଉଠି କୋଉଠି ଅଛି ପ୍ରତ୍ୟେକ ଝିଅ ପୁଅ କହିବେ ଶିଖିକି ଆସିଥ ମନେ ରଖ ତମ ବାପା କିଏ କହ ଝିଅ ଠିଆ ତମ ବାପା କିଏ କଣ ସେ ଉଠୁନି କି ତାକୁ ଉଠେଇ ଦଉଛି ପିଲା ତାକୁ ଉଠେଇ ଦଉଛି ଝିଅ ତମ ବାପା କିଏ ଅବଶ୍ୟ ଠିକ ଅଛି ତୁମେ ରୋଷେଇ କରୁଛ ତମର କ'ଣ ଦରକାର ରୋଷେଇରେ ବୈକୁଣ୍ଠ ଗଲେ ବୈକୁଣ୍ଠ ଆସିବ ହେଠୁ ବିମାନ ଯେମିତି ଜଗା ସବୁବେଳେ ଗଲା ତମେ ହେମିତି ଯିବ ନା ଆଜ୍ଞା ମୁଁ କିଛି କରିପାରିବି ହେଲେ ଝିଅ ବସିଲା କ'ଣ ତମ ବାପା ନା କହିପାରିଲେନି ତ ଆଜ୍ଞା ତମ ବାପା ନା କ'ଣ କହ କିଏ କହିପାରିବ ହାତ ଦେଖ ତମ ବାପା ନା କ'ଣ ପୁଅମାନେ କେହି କହନି ତମ ବାପା ନା କ'ଣ ପରମାତ୍ମା ତୁ କହିଲୁ ମୁଁ କହିଲି ମୁଁ ତ ବଇଛି କିଏ କହିଲା ତୁ କ'ଣ କହିଲୁ ମୁଁ କହିନି କିଏ କହିଲା
तो माँ ना करो तुमको पता लो पसंद तो ना हो तुमको बप्पा माचे तुमको बोलो तुमको तुमको बप्पा भागवत के साथ करो बापा परमात्मा माता आदि शक्ति मन रखो आदि शक्ति और परमात्मा